ସ୍ନାନ ଯାତ୍ରାର ଆଜି ହେଉଛି ଦଶମୀ ତିଥି ଏବଂ ଆଜି ଦଶମୀ ତିଥିରେ ମହାପ୍ରଭୁ ଚକା ବିଜେ କରିବେ ଏବଂ ଦଶମୂଳ ମୋଦକ ସେବନ କରି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଆପଣ ଜାଣିଛନ୍ତି ସ୍ନାନ ଯାତ୍ରା ଦିନ 108 ଗରା ସୁବାସିତ ଜଳରେ ମହାପ୍ରଭୁ ଯେତେବେଳେ ଦିବ୍ୟ ସ୍ନାନ କରିଥିଲେ ସେତେବେଳଠାରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଅନେକ ଦୈତାପତି ସେବାୟତମାନେ ମହାପ୍ରଭୁଙ୍କର ଗୁପ୍ତନୀତି କରୁଛନ୍ତି। ଯେଉଁଭଳି ଭାବରେ ପଞ୍ଚମୀରେ ଫୁଲୁରୀ ତେଲ ମହାପ୍ରଭୁଙ୍କୁ ବାଲିଶ କରାଯାଇଥିଲା, ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଓସଲାଗି କରାଯାଇଥିଲା, ଆଜି ରାଜବୈଦ୍ୟଙ୍କ ଘରେ ଦଶମୂଳ ମୋଦକ ପ୍ରସ୍ତୁତ କରାହେଉଛି। ପୂରାପୂରି ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ରାଜବୈଦ୍ୟଙ୍କ ଘରେ ଦଶମୂଳ ମୋଦକ ପାଇଁ ଯେଉଁ ଆୟୁର୍ବେଦିକର ଜିନିଷ ରହିଛି ସେଗୁଡ଼ିକ ସବୁ ପ୍ରସ୍ତୁତ ହୋଇକି ରହିଛି, ସେପଟେ ଚୁଲି ମଧ୍ୟ ଲଗା ସରିଲାଣି। ଆମେ କିଛି ଆଲୋଚନା କରିବା ଆଜ୍ଞା, ଏ ଯେଉଁ ଜିନିଷ ଥୁଆଇଛି କ'ଣ କ'ଣ ପ୍ରସ୍ତୁତ ସବୁ ରହିଛି, କିଭଳି ପ୍ରସ୍ତୁତ ହୋଇଥାଏ ଦଶମୂଳ ମୋଦକ? ଦଶମୂଳ ମୋଦକ ଇଏଟା ଦଶମୂଳ ଇଏକୁ ଆଣି ଗୁଣ୍ଡ ପ୍ରିପେୟାରେସନ୍ କରାଇକିରି ଏଇଟା ରଖାଯାଇଛି। ଆକ୍ଚୁଆଲି ପୁରାଟା ତ କହି ହେବନି, ଆପଣ ଇଏ ହେଉଛି ଅଗିବତୁ, ବେଲ, ଗମ୍ଭାରୀ, ଶାଳପୂର୍ଣ୍ଣି, କୃଷ୍ଣପୂର୍ଣ୍ଣି ଇତ୍ୟାଦି। ଇଏ ମନ୍ଦାକିନି ଆମେ ଦେଖିବାକୁ ଚାହିଁବୁ, ଦୃଶ୍ୟ ଦେଖିବାକୁ ଚାହିଁବୁ, ଚୁଲିରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ପାଣି ମଧ୍ୟ ଫୁଟିଲାଣି। ପୁରାପୁରି ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ। ଇଏ ଗୋଟେ ନିଆରା ଦୃଶ୍ୟ, ଇଏ ଗୋଟେ ପାରମ୍ପରିକ ସଭା। ରାଜବୈଦ୍ୟଙ୍କ ଘରେ ମହାପ୍ରଭୁ ଯେତେବେଳେ ଔଷଧ ସେବନ କରିବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବେ, ଆମେ ଆଲୋଚନା କରିବା ଆଜ୍ଞା, କେତେ ବାଟ କାମ ଗଲାଣି ଏବଂ କେତେବେଳେ ପ୍ରସ୍ତୁତ ହୋଇକି ଶ୍ରୀମନ୍ଦିରକୁ ଯିବ? ଏଇଟା ଆଜ୍ଞା 2:30 ବେଳକୁ ମଧ୍ୟାହ୍ନ ଧୂପ ପରେ ନିଶ୍ଚିତ ମନ୍ଦାକିନି ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଚୁଲିରେ ବର୍ତ୍ତମାନ ଚାଲିଛି, ପାଣି ଫୁଟୁଛି ଏବଂ ଏହା ଉପରେ ମଧ୍ୟ କ୍ଷୀର ପଡ଼ିଛି। ଆମେ ଆଲୋଚନା କରିବା ଆଜ୍ଞା, କ'ଣ କ'ଣ ସବୁ ବର୍ତ୍ତମାନ ଏଥିରେ ରହୁଛି, ଏଇ ଯେଉଁ ପ୍ରସ୍ତୁତି ଏହାର କେମିତି କରାଯାଏ? ଇଏ ପ୍ରଥମେ ଏଇନେ ଶିରା ବସିଲା ପାଗ ବସିକିରି, ତାପରେ ତା ଦେହରେ କ୍ଷୀର, ମହୁ, ଘିଅ ଆଉ ଖୁଆ ସର ପଡ଼ିକିରି, ତାପରେ ଦଶମୂଳି ଯେଉଁ ଆମର ଛେଚା ହେଇଛି, ବେଲ ଛାଲି, କୃଷ୍ଣପୂର୍ଣ୍ଣି, ଶାଳପୂର୍ଣ୍ଣି, ଗମ୍ଭାରୀ, ଫଣଫଣା, ଗୋଖରା, ସେସବୁ ଛାଲି ମୂଳ ଦୁଇଟା ସବୁ ପଡ଼ିକିରି ଛେଚା ଛୁଚି କୁଟା କୁଟିକିରି ନିଶ୍ଚିତ ମହାପ୍ରଭୁ କ'ଣ ସମସ୍ତେ ଆମେ ସୁସ୍ଥ ହେବୁ। ନିଶ୍ଚିତ ମନ୍ଦାକିନି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମହାପ୍ରଭୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେବେ ଯେତେବେଳେ ଦଶମୂଳ ମୋଦକ ଲାଗି କରାଯିବ। ପୁନର୍ବାର ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କାହାଳି ବାଜିବ, ମଣିମା ଡାକ ବାଜିବ, ନିଶ୍ଚିତ ଭାବରେ ଇଏ ଗୋଟେ ନିଆରା ପରମ୍ପରା। ଏବଂ ଆଜି ଦଶମୂଳ ମୋଦକ ମଧ୍ୟାହ୍ନ ଧୂପ ପରେ ରାଜବୈଦ୍ୟଙ୍କ ଘରୁ ଶ୍ରୀମନ୍ଦିରକୁ ଗାରଦକୁ ଯିବ ଏବଂ ଦୈତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବେ।